ଏ ଦୁନିଆରେ କିଛି ଲୋକ ଅଛନ୍ତି, ଆପଣ ଯାହା କିଛି କରନ୍ତୁ ନା କାହିଁକି ସେ କିଛି ନା କିଛି କହିବେ। ଆପଣ ଭଲ ଖାଇଲେ, ଘର କଲେ କି ଗାଡ଼ି ଚଢ଼ିଲେ ସେମାନେ କହିବେ। ପଇସାକୁ ଚିହ୍ନି ପାଇଲା ନାହିଁ, ପଇସାର ମହତ୍ତ୍ୱ ଜାଣିପାଇଲା ନାହିଁ, ଯାହା ହେଉଛି ସବୁ ଖର୍ଚ୍ଚ କରି ଉଡ଼େଇ ଦେଉଛି। ଆପଣ ଯାହା କିଛି କରନ୍ତୁ ନା କାହିଁକି ସେ କିଛି ନା କିଛି କହିବେ। ଆପଣ ଯଦି ଭଲ ନ ଖାଆନ୍ତି କି ଖଣ୍ଡେ ଗାଡ଼ି ନ ଚଲାନ୍ତି କି ପକ୍କା ଘର ଖଣ୍ଡେ ନ କରନ୍ତି ତଥାପି ବି କହିବେ। ଏତେ କୃପଣ, ପଇସା କ'ଣ ଗାତକୁ ନେଇକି ଯିବ? ଜୀବନରେ କିଛି ଗୋଟେ ଭଲ ଖାଇଲାନି, ଭଲ ପିନ୍ଧିଲାନି, ଘର ଖଣ୍ଡେ କଲାନି। ତେଣୁ କିଛି ଲୋକଙ୍କର ଉଦ୍ଦେଶ୍ୟ, ତାଙ୍କର କିଛି ଲୋକ ଅଛନ୍ତି ଏମିତି ଦୁନିଆରେ, ସେ ଅନ୍ୟକୁ ଦେଖି କହିବେ। ଆପଣ ତାଙ୍କ କଥାକୁ ଧ୍ୟାନ ନ ଦେଇ ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ତାଙ୍କର ଉଦ୍ଦେଶ୍ୟ ହେଲା ସେ ଅନ୍ୟ ଲୋକମାନଙ୍କୁ କହିବେ। ତେଣୁ ତାଙ୍କ କଥାକୁ ଏ କାନରେ ପୁରେଇ ସେ କାନରେ କାଢ଼ିଦେବା ହେଉଛି ଉଚିତ। ତେବେ ଯାଇକି ଆପଣଙ୍କର ଲକ୍ଷ୍ୟ ପଥରେ ଆପଣ ପହଞ୍ଚି ପାରିବେ। ଜୟ ଜଗନ୍ନାଥ।